हेलो एवरीवन, वेलकम टू जीके आर्ट ट्यूटर। आज आम आलोचना करवा एजुकेशन बा शिक्षा संपर्क एवं आज विषय हूँ मौलिक शिक्षा बा बेसिक एजुकेशन। तो मौलिक शिक्षा संपर्क आलोचना करने पूर्व समस्त को अनुरोध आमर यूट्यूब चैनल जीके आर्ट ट्यूटर को समस्ते सब्सक्राइब करूँ। आमर वीडियो गुड़ी को अधिक अधिक एवं चैनल को शेयर करूँ एवं वीडियो देख सारे परे लाइक आउ कमेंट निहाते करूँ। तो चलतु आरंभ करवा। तो मौलिक शिक्षा संपर्क आलोचना करने पूर्व आम प्रथम जाणिनवा जे यही विषयटी प्लस टू सेकेंड इयर आर्ट्स प्रथम यूनिट रे रही मौलिक शिक्षा विषय अनेक समय प्रश्न आसे मौलिक शिक्षा कौन मौलिक शिक्षार वैशिष्ट बा मौलिक शिक्षार उद्देश्य गुड़ी आलोचना कर किंबा प्रश्न आसी थाए शिक्षा क्षेत्र को गांधीजी को अवदान वर्णना कर किंबा मौलिक शिक्षा संपर्क आलोचना कर यह दीर्घमूलक प्रश्न आसी थाए। तो यही मौलिक शिक्षा रे आमे आलोचना करवा प्रथम मौलिक शिक्षा कहार अवदान बा मौलिक शिक्षा संपर्क प्रथम किए मत दे। तो मौलिक शिक्षा हूँ महात्मा गांधी अवदान महात्मा गांधी शिक्षा क्षेत्र को अवदान हूँ मौलिक शिक्षा। तो यठार आम प्रथम आलोचना करवा महात्मा गांधी जीवन महात्मा गांधी बा मोहनदास करमचंद गांधी जन्मलाभ करते जन्म होते 1869 मसीहा अक्टोबर 2 तारीख में गुजरात पोरबंदर ठारे पिता नाम हूँ करमचंद गांधी जे कि पोरबंदर में जन देवान हिसाब से कार्य करते माता नाम हूँ पुतुली बाई से जड़े धर्मपरायण महिला थे जड़े धार्मिक महिला थे। महात्मा गांधी माता संस्पर्श से आसते से माता द्वारा अनुप्राणित होते। तो महात्मा गांधी 1887 प्रवेशिका परीक्षा रे पास हुई इंग्लैंड को वकिलाती करने को जाते सेठारु वकिलाती सारी 1891 भारत को प्रत्यावर्तन करते भारत रे से प्रथम बॉम्बे ठारे निजर वकिलाती व्यवसाय आरंभ करते तापरे सेठारु से गुजरात रो आमर गुजरात रो राजकोट को परवर्ती समय रे से निजर अभिलाषी व्यवसाय स्थानांतरित करते से ही समय मध्यरे तांकु कौनसी एक कार्य दक्षिण आफ्रिका जीवा को पड़ा एवं दक्षिण आफ्रिका को से जाते दक्षिण आफ्रिका रे रहिबा समय रे सेठाकारे से ही समय एक समस्या देखा देता जोटा कि कला गोरा भेदभाव एवं सेठार से समस्या ही तांको जीवन रे भारतर स्वाधीनता संग्राम एवं निज देश को स्वाधीन करिबा बा विदेशी कठार मुक्त करिबार से सेठार ही स्वप्न देखिथिले। तापरे भारत को फेरी से भारतर स्वाधीनता संग्राम मध्य योगदान देथिले। तो एथिला गांधीजी जीवनी एबे आमे गांधीजी दर्शन एवं शिक्षा दर्शन संपर्क आलोचना करिबा दर्शन शिक्षा दर्शन महात्मा गांधी शिक्षा दर्शन। तो महात्मा गांधी जड़े प्रयोग प्रदर्शित दार्शनिक थे से एकाधारे जड़े राजनीतिज्ञ जड़े समाज संस्कारक जड़े शिक्षाविद जड़े राजनेता रूपे परिचित थे एवं तांको दर्शनर मूल तत्व थिला सत्य प्रेम और अहिंसा से ईश्वर विश्वासी थे एवं भगवान सर्वेसर्वा बा भगवान हूँ सृष्टिर सृष्टिकर्ता पालनकर्ता एवं संहारकर्ता से भावुले मतरे
ସତ୍ୟ ହିଁ ଭଗବାନ, ଭଗବାନ ହିଁ ସତ୍ୟ। ଅର୍ଥାତ୍ ସତ୍ୟ ହେଉଛି ମୂଳ ତତ୍ତ୍ୱ। ଏବଂ ସେ କହୁଥିଲେ ସତ୍ୟ ହେଉଛି ବିବେକର ଆଧାର, ଏବଂ ଯାହା ଫଳରେ ମଣିଷ ଭିତରେ ସତ୍ୟର ସୃଷ୍ଟି ହୁଏ। ଏବଂ ତାଙ୍କ ମତରେ ଅହିଂସା ମଧ୍ୟ ମଣିଷକୁ ସୁମାର୍ଗରେ ବା ଭଲ ମାର୍ଗରେ ପରିଚାଳିତ କରିବ ବୋଲି ସେ କହୁଥିଲେ। ତାଙ୍କ ମତରେ ବା ତାଙ୍କର ଶିକ୍ଷା ଦର୍ଶନ ଥିଲା, ମହାତ୍ମା ଗାନ୍ଧୀଙ୍କର ମତରେ ସେ ବୁଝିଥିଲେ ଯେ ଶିକ୍ଷା ହେଉଛି ଶିଶୁର ବା ବ୍ୟକ୍ତିର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ବା ସାମଗ୍ରିକ ବିକାଶ। ତେଣୁ ସେ ବ୍ୟକ୍ତିର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ଏବଂ ଶିକ୍ଷା କ୍ଷେତ୍ରକୁ ତାଙ୍କର ଅବଦାନ ହେଉଛି ବେସିକ୍ ଏଜୁକେସନ୍ ବା ମୌଳିକ ଶିକ୍ଷା। ତାପରେ ଏଠାରେ ଆମେ ଆଲୋଚନା କରିବା ଯେ 1937 ମସିହାରେ ମହାତ୍ମା ଗାନ୍ଧୀଙ୍କର ଏକ ଲେଖା ହରିଜନ ନାମକ ଏକ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏବଂ ସେହି ପତ୍ରିକାରେ ସେ ଲେଖିଥିଲେ ଯେ ଶିକ୍ଷା କହିଲେ ମୁଁ ବୁଝେ ଶିଶୁର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ବା ସାମଗ୍ରିକ ବିକାଶ ବୋଲି। ଏବଂ ସେହି ଲେଖା ବାହାରିବା ପରେ ଡକ୍ଟର ଜାକିର ହୁସେନଙ୍କ ନେତୃତ୍ୱରେ ଭାରତୀୟ ଶିକ୍ଷାବିତ୍ମାନଙ୍କୁ ନେଇ ୱାର୍ଧାଠାରେ, ମହାରାଷ୍ଟ୍ରର ୱାର୍ଧାଠାରେ ଏକ ସମ୍ମିଳନୀର ଆୟୋଜିତ ହୋଇଥିଲା। ଏବଂ ସେହି ସମ୍ମିଳନୀରେ ଭାରତୀୟ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ବା ଭବିଷ୍ୟତ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେଣୁ କେତେକ ଏହାକୁ ନଈ ତାଲିମ ବା ୱାର୍ଧା ସ୍କିମ୍ ବା ୱାର୍ଧା ସମ୍ମିଳନୀ ବୋଲି କହିଥାନ୍ତି। କାହିଁକିନା ଏହାକୁ ନଈ ତାଲିମ ବୋଲି କହିବାର ଯଥାର୍ଥ ହେଉଛି ଯେ ଏହି ସମ୍ମିଳନୀ ଥିଲା ଭାରତୀୟ ଶିକ୍ଷାବିତ୍ମାନଙ୍କର ଶିକ୍ଷା ସମ୍ପର୍କିତ ପ୍ରଥମ ସମ୍ମିଳନୀ। ଏବଂ ଏହି ସମ୍ମିଳନୀରେ ଭବିଷ୍ୟତରେ ଭାରତୀୟ ଶିକ୍ଷା ବ୍ୟବସ୍ଥା କିପରି ହେବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ତାପରେ ଏବେ ଆମେ ଆଲୋଚନା କରିବା ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ମୌଳିକ ଶିକ୍ଷାର ଅନେକ ଗୁଡ଼ିଏ ଉଦ୍ଦେଶ୍ୟ ରହିଛି। ଏବଂ ପ୍ରଥମ ଉଦ୍ଦେଶ୍ୟ ହେଉଛି ବ୍ୟବହାରିକ ଉଦ୍ଦେଶ୍ୟ। ବ୍ୟବହାରିକ ଉଦ୍ଦେଶ୍ୟ ତ ବ୍ୟବହାରିକ ଉଦ୍ଦେଶ୍ୟ କ'ଣ? ଯେ ମୌଳିକ ଶିକ୍ଷାର ବ୍ୟବହାରିକ ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ଶିଶୁ ବା ବ୍ୟକ୍ତି ଶିକ୍ଷା ଲାଭ କରେ, ସେହି ସମୟରେ ଶିକ୍ଷା ତାକୁ ତା ନିତିଦିନିଆ ଜୀବନରେ କିଭଳି ଭାବରେ କାର୍ଯ୍ୟ କରିବ, ଏବଂ କିଭଳି ଭାବରେ ସେ ରୋଜଗାର କରିବ, ଏବଂ କିଭଳି ଭାବରେ ସେ ନିଜର ଜୀବନକାଳ ମଧ୍ୟରେ ନିଜକୁ ସମାଜ ଉପଯୋଗୀ କରିପାରିବ, ସେଇଟା ହେଉଛି ମୌଳିକ ଶିକ୍ଷାର ବ୍ୟବହାରିକ ଉଦ୍ଦେଶ୍ୟ। ତାପରେ ମୌଳିକ ଶିକ୍ଷାର ସାଂସ୍କୃତିକ ଉଦ୍ଦେଶ୍ୟ। ସାଂସ୍କୃତିକ ଉଦ୍ଦେଶ୍ୟ ତ ସାଂସ୍କୃତିକ ଉଦ୍ଦେଶ୍ୟ କ'ଣ? ଯେ ଗାନ୍ଧୀଜୀଙ୍କର ମତରେ ଯେଉଁ ଦେଶ ନିଜର ସଂସ୍କୃତିକୁ ବଜାୟ ରଖିପାରେ ନାହିଁ, ବଞ୍ଚାଇ ରଖିପାରେ ନାହିଁ, ସେହି ଦେଶ ଧ୍ୱଂସ ପାଇଯାଏ, ତା ଅର୍ଥାତ୍ ସେହି ସମାଜ ଧ୍ୱଂସ ପାଇଯାଏ। ତେଣୁ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ନିଜର ସଂସ୍କୃତି, ନିଜର ପରମ୍ପରାକୁ ବଜାୟ ରଖିବା। ଏବଂ ଯଦି ଶିକ୍ଷା ମାଧ୍ୟମରେ ନିଜର ଦେଶକୁ, ନିଜ ସଂସ୍କୃତିକୁ ବଜାୟ ରଖାଯାଇ ନପାରିଲା, ତାହେଲେ ନିଜର ସଂସ୍କୃତି, ନିଜର ରାଷ୍ଟ୍ର ସେଇଟା ଧ୍ୱଂସ ପାଇଯିବ। ତେଣୁ ମହାତ୍ମା ଗାନ୍ଧୀ ଏହି ମୌଳିକ ଶିକ୍ଷାରେ ତା ସଂସ୍କୃତିକୁ ବଜାୟ ରଖିବା ବା ବଞ୍ଚାଇ ରଖିବା ସମ୍ପର୍କରେ ସେ ମତ ଦେଇଥିଲେ। ତାପରେ ମୌଳିକ ଶିକ୍ଷାର ଅନ୍ୟତମ ଉଦ୍ଦେଶ୍ୟ ହେଉଛି ସମ୍ପୂର୍ଣ୍ଣ ଜୀବନଯାପନ ପାଇଁ ପ୍ରସ୍ତୁତି। ସମ୍ପୂର୍ଣ୍ଣ ଜୀବନଯାପନ ପାଇଁ ପ୍ରସ୍ତୁତି ଅର୍ଥାତ୍ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବ୍ୟକ୍ତିର ସମ୍ପୂର୍ଣ୍ଣ ଜୀବନଯାପନ ଅର୍ଥାତ୍ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଏହି ସମସ୍ତ କ୍ଷେତ୍ରର ବିକାଶ ଉପରେ ଏଠାରେ ଗୁରୁତ୍ୱାରୋପ କରାଯାଇଥିଲା, ଗୁରୁତ୍ୱ ଦିଆଯାଇଥିଲା। ଏବଂ ମଣିଷକୁ ସମାଜ ଉପଯୋଗୀ ଏବଂ ଜୀବିକାର୍ଜନ ସହିତ ମଣିଷର ପୂର୍ଣ୍ଣ ବିକାଶ ପାଇଁ ସେ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଅର୍ଥାତ୍ ମଣିଷ ଯଦି ତା'ର ସାମଗ୍ରିକ ବିକାଶ ଘଟେ, ତାହେଲେ ଜୀବନକାଳ ମଧ୍ୟରେ ସେ ଜଣେ ସୁନାଗରିକ ରୂପେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିପାରିବ। ତାପରେ ଅନ୍ୟତମ ଉଦ୍ଦେଶ୍ୟ ହେଲା ସୁନାଗରିକତା ଗଠନ। ସୁନାଗରିକତା ଗଠନ ଅର୍ଥାତ୍ ମୌଳିକ ଶିକ୍ଷା ବ୍ୟବସ୍ଥାରେ
ବ୍ୟକ୍ତିର ଚରିତ୍ର, ବ୍ୟକ୍ତିର ବ୍ୟବହାର ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା ଏବଂ ଉତ୍ତମ ବ୍ୟବହାର ସହିତ ବ୍ୟକ୍ତିର ନିଜସ୍ୱ କିଭଳି ଭାବରେ ସେ ଶୃଙ୍ଖଳିତ ହେବ ଏବଂ ଏଠାରେ ଆତ୍ମଶୃଙ୍ଖଳା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ବ୍ୟକ୍ତି ଯଦି ଶୃଙ୍ଖଳିତ ବା ଆତ୍ମଶୃଙ୍ଖଳିତ ହୁଏ ତାହେଲେ ତା'ର ଜୀବନ ମଧ୍ୟରେ ସେ ଜଣେ ଭଲ ନାଗରିକ ବା ସୁନାଗରିକ ରୂପେ ପ୍ରତିଷ୍ଠିତ ହୋଇପାରିବ ବୋଲି ଏହି ମୌଳିକ ଶିକ୍ଷା ବ୍ୟବସ୍ଥାରେ ବ୍ୟକ୍ତିର ଶୃଙ୍ଖଳା ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ମହାତ୍ମା ଗାନ୍ଧୀ କହୁଥିଲେ ଯେ କୌଣସି ବ୍ୟକ୍ତି ବା ଶିଶୁକୁ ଜୋର ଜବରଦସ୍ତି ତା ମଧ୍ୟରେ କୌଣସି ପ୍ରକାର ଶୃଙ୍ଖଳା ସୃଷ୍ଟି କରାଯାଇପାରିବ ନାହିଁ। ଅର୍ଥାତ୍ ଯଦି ବ୍ୟକ୍ତି ନିଜେ ନିଜେ ଶୃଙ୍ଖଳିତ ହୁଏ, ନିଜେ ନିଜକୁ ଶୃଙ୍ଖଳା ରକ୍ଷା କରିବାରେ ନିଜକୁ ନିୟନ୍ତ୍ରଣ କରେ ତାହେଲେ ସେ ଜଣେ ଉତ୍ତମ ନାଗରିକ ରୂପେ ପ୍ରତିଷ୍ଠିତ ହୋଇପାରେ। ତାପରେ ମୌଳିକ ଶିକ୍ଷାର ଶେଷ ଉଦ୍ଦେଶ୍ୟ ହେଉଛି ଉତ୍ତମ ଚରିତ୍ର ଗଠନ। ଉତ୍ତମ ଚରିତ୍ର ଗଠନ କିପରି ହୋଇଥାଏ ଯେ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବା ଏଠାରେ ଏହି ବ୍ୟବସ୍ଥାରେ ଶିକ୍ଷା ବ୍ୟବସ୍ଥା ଆବଶ୍ୟକ ଥିଲା। ଅର୍ଥାତ୍ ଛାତ୍ରଛାତ୍ରୀମାନେ ଗୋଟିଏ ସ୍ଥାନରେ ଏକାଠି ରହୁଥିଲେ ବା ସେମାନେ ଗୋଟିଏ ପରିବାର ବୋଲି ଶିକ୍ଷା ବା ବିଦ୍ୟାଳୟ ପରିସରରେ ସେମାନେ ରଡ଼ି କରୁଥିଲେ ଏବଂ ଯେକୌଣସି ପରିସ୍ଥିତି ଉପୁଜୁଥିଲେ ସମସ୍ତେ ମିଳିମିଶି ସେହି ପରିସ୍ଥିତିର ସମାଧାନ କରୁଥିଲେ। ସମସ୍ତଙ୍କ ମଧ୍ୟରେ ଭାତୃତ୍ୱ ଭାବ ପ୍ରତିଷ୍ଠା ହେଉଥିଲା ଏବଂ ସେମାନେ ତାଙ୍କ ମଧ୍ୟରେ ସହଯୋଗୀ ମନୋଭାବ ସୃଷ୍ଟି କରାଯାଇପାରିଥିଲା, ଯାହାଫଳରେ ସେଇଠାରୁ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଜଣେ ସୁନାଗରିକ ବା ଉତ୍ତମ ଚରିତ୍ର ବିଶିଷ୍ଟ ନାଗରିକ ରୂପେ ବାହାରିପାରୁଥିଲେ ବା ପ୍ରତିଷ୍ଠିତ ହୋଇପାରୁଥିଲେ। ତାପରେ ଆମେ ଆଲୋଚନା କରିବା ଯେ ମୌଳିକ ଶିକ୍ଷାର ବା ମୌଳିକ ଶିକ୍ଷା ବ୍ୟବସ୍ଥାରେ ପାଠ୍ୟକ୍ରମ କିପରି ଥିଲା ବା ପାଠ୍ୟକ୍ରମରେ କେଉଁ କେଉଁ ବିଷୟ ସବୁ ତାକୁ ପାଠ୍ୟକ୍ରମରେ ସାମିଲ କରାଯାଇଥିଲା ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ମୌଳିକ ଶିକ୍ଷାର ପାଠ୍ୟକ୍ରମ, ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ବା ମୌଳିକ ଶିକ୍ଷା ବ୍ୟବସ୍ଥାରେ ପାଠ୍ୟକ୍ରମ ଥିଲା ଧନ୍ଦା କେନ୍ଦ୍ରିକ ବା ଧନ୍ଦାମୂଳକ ଏବଂ ଏଠାରେ ମୌଳିକ ଧନ୍ଦା ଶିକ୍ଷା ଦିଆଯାଉଥିଲା। ଅର୍ଥାତ୍ ମୌଳିକ ଧନ୍ଦା କହିଲେ ଆମେ ବୁଝିବା କାଠ କାମ, ବେତ କାମ, ଲୁଗାବଣା, ସୂତାକଟା, କୃଷି କାମ, ମତ୍ସ୍ୟଚାଷ ଏଭଳିଆ ଅନେକ ଧନ୍ଦାମୂଳକ କାର୍ଯ୍ୟ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଦିଆଯାଉଥିଲା। ତା ସହିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା। ମହାତ୍ମା ଗାନ୍ଧୀ ହୃଦବୋଧ କରିଥିଲେ ଯେ ଯଦି ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରାଯାଏ ତାହେଲେ ବ୍ୟକ୍ତିକୁ ବୁଝିବାରେ ସେଇଟା ସହଜ ହେବ ଏବଂ ତାକୁ ସେ ଖୁବ୍ ଶୀଘ୍ର ହୃଦୟଙ୍ଗମ କରିବା ବା ବୁଝିବାରେ ବୋଲି ସେ କହୁଥିଲେ। ତେଣୁ ତା ସହିତ ଯଦି ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯାଏ ତାହେଲେ ମାତୃଭୂମି ଏବଂ ମାତୃଭାଷା ପ୍ରତି ବା ନିଜର ଦେଶପ୍ରୀତି ଛାତ୍ରଛାତ୍ରୀ ମନରେ ନିହାତି ଭାବରେ ସୃଷ୍ଟି ହୋଇପାରେ ବୋଲି ସେ ମାତୃଭାଷା ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ମୌଳିକ ଶିକ୍ଷା ବ୍ୟବସ୍ଥାରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଦିଆଯାଉଥିଲା। ତା ସହିତ ଗଣିତ, ସାମାଜିକ ପାଠ ଯଥା ଏଠାରେ ଆମେ ଇତିହାସ, ନଗର ବିଜ୍ଞାନ, ଭୂଗୋଳ ଏସବୁ ଜିନିଷ ଏଠାରେ ଆମେ ନେଇପାରିବା ଏବଂ ଗଣିତରେ ଗଣନ ଯଥା ଯୋଗ, ବିଯୋଗ, ହରଣ, ଗୁଣନ ତା ସହିତ ଜ୍ୟାମିତି ଏହିସବୁ ବିଷୟ ଗଣିତରେ ଦିଆଯାଇଥିଲା ଏବଂ ଗଣିତ ଶିକ୍ଷାଦାନ ଦ୍ୱାରା ଛାତ୍ରଛାତ୍ରୀମାନେ କ'ଣ ଶିକ୍ଷାର୍ଥୀ ତା'ର ଯେଉଁ ଚିନ୍ତା ଶକ୍ତିର ଉଦ୍ରେକ ଘଟୁଥିଲା ବା ବୃଦ୍ଧି ହେଉଥିଲା ଏବଂ ତା ସହିତ ଏଠାରେ ସାଧାରଣ ବିଜ୍ଞାନ ମଧ୍ୟ ଶିକ୍ଷା ଦିଆଯାଉଥିଲା। ସାଧାରଣ ବିଜ୍ଞାନ ଏବଂ ଏହି ସାଧାରଣ ବିଜ୍ଞାନରେ ଥିଲା ଆମର ଯାହାକୁ କୁହାଯାଏ ରସାୟନ ବିଜ୍ଞାନ, ଗୃହ ବିଜ୍ଞାନ, ତା ସହିତ ଜୀବ ବିଜ୍ଞାନ ଏହିସବୁ ବିଷୟ ମଧ୍ୟ ଏହି ପାଠ୍ୟକ୍ରମରେ ସାମିଲ ଥିଲା। ତା ସହିତ ହିନ୍ଦୀ, କଳା ଶିକ୍ଷା ଏବଂ ଶାରୀରିକ ଶିକ୍ଷା ଏହିସବୁ ଶିକ୍ଷା ପାଠ୍ୟକ୍ରମରେ ବା ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ଥିଲା। ତାପରେ ଏଠାରେ ଆମେ ଆଉ ଦୁଇଟି ବିଷୟ ଉପରେ ଗୁରୁତ୍ୱ ଦେବା ଯେଉଁଟାକି ଶୃଙ୍ଖଳା। ମୁଁ ଆଗରୁ କହୁଥିଲି ଯେ ମହାତ୍ମା ଗାନ୍ଧୀଙ୍କର ତାଙ୍କର ଏହି ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶୃଙ୍ଖଳା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିଲା ଏବଂ
ଶିଶୁ ବା ବ୍ୟକ୍ତିର ଆତ୍ମଶୃଙ୍ଖଳା ବା ଯାହାକୁ କୁହାଯାଏ ସେଲ୍ଫ ଡିସିପ୍ଲିନ୍ ତାପରେ ବିଶେଷ ଗୁରୁତ୍ୱ ଦିଆଯାଉଥିଲା ଏବଂ ସବୁବେଳେ ଏଭଳି ପରିସ୍ଥିତି ସୃଷ୍ଟି କରାଯାଉଥିଲା ଯେଉଁଠାରେ ଛାତ୍ର ନିଜକୁ ନିଜେ କିଭଳି ଭାବରେ ଶୃଙ୍ଖଳିତ କରିବ ଏବଂ ଯଦି ସେ ନିଜକୁ ନିଜେ ଶୃଙ୍ଖଳିତ କରେ ତାହେଲେ ତା ମଧ୍ୟରେ ସବୁଦିନ ପାଇଁ ଚିରଦିନ ପାଇଁ ଶୃଙ୍ଖଳା ରହିପାରିବ ବୋଲି ବିଶ୍ୱାସ କରାଯାଉଥିଲା। ତା ସହିତ ମୌଳିକ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା କିପରି ଥିଲା? ତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ବ୍ୟବସ୍ଥାରେ ଶିକ୍ଷକ ଜଣେ ପଥପ୍ରଦର୍ଶକ ରୂପେ କାର୍ଯ୍ୟ କରୁଥିଲେ ଏବଂ ଏହି ବ୍ୟବସ୍ଥାରେ ଶିକ୍ଷାର୍ଥୀ ଥିଲା ଶିକ୍ଷା କ୍ଷେତ୍ରରେ ନାୟକ ଏବଂ ତାକୁ ଭିତ୍ତି କରି ଶିକ୍ଷାଦାନ ଦିଆଯାଉଥିଲା ଏବଂ ମହାତ୍ମା ଗାନ୍ଧୀ ସର୍ବଦା ସ୍ଥାନୀୟ ଶିକ୍ଷକଙ୍କର ନିଯୁକ୍ତି ଉପରେ ଗୁରୁତ୍ୱାରୋପ କରୁଥିଲେ। ଅର୍ଥାତ୍ ଯଦି ସ୍ଥାନୀୟ ଶିକ୍ଷକମାନେ ଶିକ୍ଷକତା କରିବେ ବା ଜଣେ ଉତ୍ତମ ଶିକ୍ଷକ ହେବେ ତାହେଲେ ସେମାନେ ନିଜ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଠିକ୍ ଭାବରେ ବୁଝିପାରିବେ ଏବଂ ତାଙ୍କର ଯେଉଁ ଆବଶ୍ୟକତାକୁ ସେମାନେ ପୂରଣ କରିବାରେ ସମର୍ଥ ହେବେ। ତା ସହିତ ମହାତ୍ମା ଗାନ୍ଧୀ ଶିକ୍ଷକଙ୍କର ତାଲିମ ପାଇଁ ମଧ୍ୟ ସେ ବା ତାଲିମ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଯଦି ଶିକ୍ଷକମାନଙ୍କୁ ତାଲିମ ଦିଆଯାଏ ଉତ୍ତମ ତାଲିମ ଦିଆଯାଏ ତାହେଲେ ସେମାନେ ଜୀବନ ମଧ୍ୟରେ ଜଣେ ଭଲ ଶିକ୍ଷକତା କରିପାରିବେ ବା ଭଲ ଶିକ୍ଷକ ହୋଇପାରିବେ ବୋଲି ସେ ମତ ରଖିଥିଲେ। ତାପରେ ଆମେ ଆଲୋଚନା କରିବା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ। ମୌଳିକ ଶିକ୍ଷାର ଅନେକ ଗୁଡ଼ିଏ ବୈଶିଷ୍ଟ୍ୟ ରହିଛି ଏବଂ ଯେମିତିକି ପ୍ରଥମ ହେଉଛି ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା। ମୌଳିକ ଶିକ୍ଷାର ପ୍ରଥମ ବୈଶିଷ୍ଟ୍ୟ ହେଲା ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା। ଏହାକୁ ଅବୈତନିକ ଏବଂ ମାଗଣା ଶିକ୍ଷା ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଏବଂ 6 ରୁ 14 ବର୍ଷର ସମସ୍ତ ପିଲାମାନଙ୍କୁ ବାଧ୍ୟତାମୂଳକ ଭାବରେ ଶିକ୍ଷା ଦିଆଯାଉଥିଲା ଏବଂ ଏହି ଶିକ୍ଷା ବ୍ୟବସ୍ଥାକୁ ଆଧାର କରି ଭାରତର ଶିକ୍ଷା ବ୍ୟବସ୍ଥା ଏବେ ମଧ୍ୟ କାର୍ଯ୍ୟକାରୀ ହେଉଛି ଏବଂ ବର୍ତ୍ତମାନ ମଧ୍ୟ ଭାରତରେ 6 ରୁ 14 ବର୍ଷର ସମସ୍ତ ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଉଛି। ସମସ୍ତେ ନିହାତି ଭାବରେ 6 ରୁ 14 ବର୍ଷ ପର୍ଯ୍ୟନ୍ତ ନିଜର ପ୍ରାଥମିକ ଶିକ୍ଷା ନିହାତି ଭାବରେ ସମାପ୍ତ କରିବେ ଏବଂ ଏହା ଭାରତ ସମ୍ବିଧାନରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତା ସହିତ ବର୍ତ୍ତମାନ ଆମର ଯେଉଁ ମୌଳିକ ଅଧିକାର ରହିଛି ସେ ମୌଳିକ ଅଧିକାରରେ ମଧ୍ୟ ଶିକ୍ଷାକୁ ଏକ ଅଧିକାର ରୂପେ ଗ୍ରହଣ କରାଯାଇଛି। ତାପରେ ଦ୍ୱିତୀୟ ବୈଶିଷ୍ଟ୍ୟ ହେଲା ଯାହାକୁ କୁହାଯାଏ ଧନ୍ଦା କେନ୍ଦ୍ରିକ ଶିକ୍ଷା। ମୌଳିକ ଧନ୍ଦା କେନ୍ଦ୍ରିକ ଶିକ୍ଷା ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ କରି ଧନ୍ଦାମୂଳକ ଶିକ୍ଷା ଉପରେ ଗୁରୁତ୍ୱ କରାଯାଉଥିଲା ବା କାର୍ଯ୍ୟ ମାଧ୍ୟମରେ ଶିକ୍ଷା। ଯଦି ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀ କାର୍ଯ୍ୟ ମାଧ୍ୟମରେ ସେ ଯଦି ଶିକ୍ଷା ଅଧ୍ୟୟନ କରେ ବା ବିଦ୍ୟା ଅଧ୍ୟୟନ କରେ ତାହେଲେ ତାହା ଦୀର୍ଘସ୍ଥାୟୀ ହୋଇଥାଏ ଏବଂ ଏହି ଧନ୍ଦାମୂଳକରେ କାଠ କାମ, ବେତ କାମ, କୃଷି, ମତ୍ସ୍ୟଚାଷ, କୁକୁଡ଼ା ପାଳନ ଏଭଳିଆ ଅନେକ ବିଷୟ ଏଇଥିରେ ଶିକ୍ଷା ଦିଆଯାଉଥିଲା ଯାହାଦ୍ୱାରା ବିଦ୍ୟା ଅଧ୍ୟୟନ ପରେ ବିଦ୍ୟାର୍ଥୀ ଯେକୌଣସି ଗୋଟିଏ କାର୍ଯ୍ୟକୁ ଆଦରି ସେ ନିଜର ଜୀବିକା ଅର୍ଜନ କରିପାରୁଥିଲା। ତା ସହିତ ନିଜର ଭବିଷ୍ୟତର ରୋଜଗାର ଉପରେ ମଧ୍ୟ ସେ ସୁରକ୍ଷିତ ହୋଇପାରୁଥିଲା ବା ସେହି ଧନ୍ଦାକୁ ଆଦରି ସେ କିଛି ରୋଜଗାର ମଧ୍ୟ କରି ନିଜର ପରିପୋଷଣ ବା ନିଜର ପରିବାର ପୋଷଣ କରିପାରୁଥିଲା। ତା ସହିତ ତାର ଅବଦାନ ରହୁଥିଲା ଦେଶ ପ୍ରତି ମଧ୍ୟ କିଛି ତାର ଯେଉଁ ଅବଦାନ ତ ଅର୍ଥାତ୍ ଯଦି ସେ କିଛି ରୋଜଗାର କଲେ ତାହେଲେ ଦେଶର ଅର୍ଥନୈତିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ ବୋଲି ମହାତ୍ମା ଗାନ୍ଧୀ ଚିନ୍ତା କରିଥିଲେ। ତାପରେ ତୃତୀୟ ବୈଶିଷ୍ଟ୍ୟ ହେଲା ମାତୃଭାଷା ମାଧ୍ୟମରେ ଶିକ୍ଷା। ମାତୃଭାଷା ମାଧ୍ୟମରେ ଶିକ୍ଷା ଅର୍ଥାତ୍ ମୌଳିକ ଶିକ୍ଷା ବ୍ୟବସ୍ଥାରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରାଯାଉଥିଲା ଏବଂ ମହାତ୍ମା ଗାନ୍ଧୀ ଚିନ୍ତା କରିଥିଲେ ଯେ ଯଦି ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ତାହେଲେ ଉଭୟ ମାତୃଭୂମି ଏବଂ ଶିଶୁର ଶିକ୍ଷା କ୍ଷେତ୍ର ପ୍ରତି ଉତ୍ସାହ ବଢ଼ିବ ଏବଂ ସେ ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ କରିବା ସହିତ ସେ ସହଜରେ ପାଠ ବିଷୟକୁ ବୁଝିପାରିବ ବୋଲି ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ତାପରେ ଅନ୍ୟତମ ବୈଶିଷ୍ଟ୍ୟ ହେଲା ଶିଶୁ କେନ୍ଦ୍ରିକ ଶିକ୍ଷା। ଶିଶୁ କୈନ୍ଦ୍ରିକ ଶିକ୍ଷା ଅର୍ଥାତ୍ ମହାତ୍ମା ଗାନ୍ଧୀ ଏହି ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିଶୁକୁ ବା ଶିଶୁକୁ ଅନୁଧ୍ୟାନ କରି ଶିକ୍ଷା ବ୍ୟବସ୍ଥା ପରିଚାଳିତ ହେବା ଏବଂ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ ଏବଂ
ଶିଶୁ ଶିକ୍ଷାର କେନ୍ଦ୍ରବିନ୍ଦୁ ରହିବ ଏବଂ ତାକୁ ବେସ୍ କରି ତାକୁ ଆଧାର କରି ପାଠ୍ୟକ୍ରମ ପ୍ରସ୍ତୁତ ହେବ ସେ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଏହା ସହିତ ସେ କହୁଥିଲେ ଯେ ଯଦି ଆମେ ଶିକ୍ଷା କ୍ଷେତ୍ରରେ ଶିଶୁକୁ କେନ୍ଦ୍ର ନ କରିବା ତାହେଲେ ଶିକ୍ଷକ ବା ଶିକ୍ଷା ସରି ଶିକ୍ଷା ବ୍ୟବସ୍ଥା ଦୁର୍ବଳ ହୋଇ ପଡ଼ିବ ବୋଲି ସେ କହୁଥିଲେ। ତାପରେ ମୌଳିକ ଶିକ୍ଷା ବ୍ୟବସ୍ଥାରେ ତାର ଅନ୍ୟତମ ବୈଶିଷ୍ଟ୍ୟ ହେଲା ନୈତିକ ମୂଲ୍ୟବୋଧ ପରେ ନୈତିକ ମୂଲ୍ୟବୋଧର ବିକାଶ। ନୈତିକ ମୂଲ୍ୟବୋଧର ବିକାଶ ଅର୍ଥାତ୍ ନୈତିକ ମୂଲ୍ୟବୋଧ ବା ଜଣେ ସୁନାଗରିକତା ହେବାରେ ଏହି ମୌଳିକ ଶିକ୍ଷା ବିଶେଷ ସହାୟକ ହୋଇପାରିଥିଲା। ଏବଂ ଗାନ୍ଧୀଜୀ ବି ସବୁବେଳେ ଶିଶୁର ଯେଉଁ ଶୃଙ୍ଖଳା ଏବଂ ଜଣେ ସୁନାଗରିକତା ପରେ କିଭଳି ଭାବରେ ଶିଶୁ ପ୍ରତିଷ୍ଠିତ ହୋଇପାରିପାରିବ ତା ଉପରେ ସେ ଗୁରୁତ୍ୱ ଦେଇଥିଲେ। ତା ସହିତ ଏହି ଶିକ୍ଷା ବ୍ୟବସ୍ଥାରେ ସର୍ବଦା ଶିଶୁର ଶାରୀରିକ ମାନସିକ ଏବଂ ଆଧ୍ୟାତ୍ମିକ ବିକାଶ ଏହି ସମସ୍ତ ବିକାଶ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ତ ଏ ଥିଲା ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା ସମ୍ପର୍କରେ ଏବଂ ମୌଳିକ ଶିକ୍ଷା ବର୍ତ୍ତମାନ ପରିସ୍ଥିତିରେ ଏହି ମୌଳିକ ଶିକ୍ଷାର ଯେଉଁ ଗୁରୁତ୍ୱ ତାହା ବର୍ତ୍ତମାନ ହ୍ରାସ ପାଇଛି। କାହିଁକିନା ବର୍ତ୍ତମାନ ସମୟରେ ଇଂରାଜୀ ଶିକ୍ଷାର ପ୍ରଚଳନ ତା ସହିତ ପାଠ୍ୟକ୍ରମର ପରିବର୍ତ୍ତନ ଏବଂ ଯେଉଁ ଅଭିଭାବକ ଏବଂ ସମାଜର ଯେଉଁ ଆବଶ୍ୟକତା ସେହି ଆବଶ୍ୟକତା ପୂରଣ କରିବାରେ ବର୍ତ୍ତମାନ ସମୟରେ ଏହି ମୌଳିକ ଶିକ୍ଷା ଅସମର୍ଥ। ତେଣୁ ଏହି ମୌଳିକ ଶିକ୍ଷାର ବର୍ତ୍ତମାନ ତା'ର ଗୁରୁତ୍ୱ ହରାଇ ବସିଛି ଏବଂ ବର୍ତ୍ତମାନ ପାଠ୍ୟକ୍ରମର ପରିବର୍ତ୍ତନ ଯୋଗୁଁ ମୌଳିକ ଶିକ୍ଷାର ସେତେଟି ଆଉ ଗୁରୁତ୍ୱ ନାହିଁ ବା ସେ ଉପରେ ବିଶେଷ ଧ୍ୟାନ ଦିଆଯାଉନାହିଁ। ତଥାପି ମଧ୍ୟ ଏହି ମୌଳିକ ଶିକ୍ଷାର ଅନେକ ଗୁଡ଼ିଏ ତା'ର ଯେଉଁ ସୁଗୁଣ ବା ତା'ର ଯେଉଁ କାର୍ଯ୍ୟକାରିତା ଆମ ପାଠ୍ୟକ୍ରମରେ ସାମିଲ କରାଯାଇଛି। ତ ଯଦି ଆମେ ଦେଖିବା ଯେ ପରାଧୀନ ଭାରତରେ ମୌଳିକ ଶିକ୍ଷା ଏବଂ ଭାରତ ସ୍ୱାଧୀନ ହେବା ପରେ ଇଂରେଜମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ଏଡ଼ାଇ ଯାଇ ଏହି ମୌଳିକ ଶିକ୍ଷା ବିଶେଷ ଭାବରେ ସହାୟକ ହୋଇପାରିଥିଲା ଏବଂ ଏହି ମୌଳିକ ଶିକ୍ଷାକୁ ଅନୁସରଣ କରି ପରବର୍ତ୍ତୀ ସମୟରେ ଭାରତର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇପାରିଥିଲା। ଯେପରିକି ଗୋପବନ୍ଧୁ ଦାସଙ୍କର ସତ୍ୟବାଦୀ ମନୋବିଦ୍ୟାଳୟ ଏବଂ ଭାରତର ଅନ୍ୟାନ୍ୟ ସ୍ଥାନରେ ଏହି ମୌଳିକ ଶିକ୍ଷାକୁ ଆଧାର କରି ଭାରତର ଶିକ୍ଷା ବ୍ୟବସ୍ଥା ଗଢ଼ି ଉଠିଥିଲା। ତ ଏ ଥିଲା ମୌଳିକ ଶିକ୍ଷା ବା ବେସିକ୍ ଏଜୁକେସନ୍ ବା ଭାରତୀୟ ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କର ଅବଦାନ ସମ୍ପର୍କରେ ଆମର ଆଲୋଚନା।